ଆଜିର 25ଟି ଅନୁଚିନ୍ତା ଜୀବନରେ ଖୁସିରେ ରହିବାର। 1ରେ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଆନ୍ତୁ, ସବୁ ଗ୍ରହ ଦୋଷ କଟିଯିବ। 2ରେ ପାନପତ୍ର ପର୍ସ ରଖି ଘରୁ ବାହାରିଲେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। 3ରେ ନାରୀମାନେ ଖାଲି ହାତରେ କେବେ ରୁହନ୍ତୁ ନାହିଁ, ଚୁଡ଼ି ନିଶ୍ଚିନ୍ତ ଧାରଣ କରନ୍ତୁ। 4ରେ ପରର ଉନ୍ନତି ଦେଖି କେବେ ଅହଙ୍କାର ହୁଅନ୍ତୁ ନାହିଁ, ଏଥିରେ ନିଜର ହିଁ କ୍ଷତି ହୋଇଥାଏ। 5ରେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ସବୁ ଇଚ୍ଛା ପୂରଣ ହୋଇଥାଏ। 6 ମନରେ ଭୟ ଲାଗୁଥିଲେ ପ୍ରତ୍ୟେକ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କ ଦର୍ଶନ କରନ୍ତୁ, ଭୟ ଦୂର ହେବ। 7ରେ ମଧ୍ୟରାତ୍ରିରେ ନିଦ ଫିଟିଲେ ତୁରନ୍ତ ନିଜ ଲକ୍ଷ୍ୟକୁ ମନେ ପକାନ୍ତୁ, ଅତି ଶୀଘ୍ର ଇଚ୍ଛା ପୂରଣ ହେବ। 8ରେ ନିଜର ସୁନା ଅଳଙ୍କାରକୁ କାହାକୁ କିଛି ସମୟ ପର୍ଯ୍ୟନ୍ତ ଧାରଣ କରିବାକୁ ଦିଅନ୍ତୁ ନାହିଁ, ଏହାଦ୍ୱାରା ଜୀବନର ସୁଖ ଦୁଃଖରେ ପରିଣତ ହୋଇଥାଏ। ସୁନା ହେଉଛନ୍ତି ମାତା ଲକ୍ଷ୍ମୀ। 9 ନିଜ ଘରର କାନ୍ଥରେ ଓସ୍ତଗଛ ଉଠିବାକୁ ଦିଅନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ ଘର ପାଇଁ, ତୁରନ୍ତ କାଢ଼ି ଦିଅନ୍ତୁ। 10 ମନ୍ଦିରରେ ଯାଇକି ଫେରିଲା ବେଳକୁ ପଛକୁ ମୁଡ଼ିକି ଦେଖନ୍ତୁ ନାହିଁ, ନଚେତ୍ ମନ୍ଦିର ଯିବାର ଲାଭ ନାହିଁ। 11 ଯେଉଁ ସ୍ତ୍ରୀ ସ୍ୱାମୀର ପାଦକୁ ସବୁଦିନ ଛୁଏଁ, ପାଦ ଘଷି ଦିଏ, ସେହି ଘରକୁ ମାତା ଲକ୍ଷ୍ମୀ ନିଜେ ଚାଲିକି ଆସିଥାନ୍ତି। ସେହି ନାରୀ ପୁତ୍ରବତୀ, ଧନବାନ, ସୌଭାଗ୍ୟବତୀ ହୋଇଥାଏ। 12 କଥା କଥାରେ ଯିଏ ସବୁବେଳେ ହସୁଥାଏ, ସେ ଜୀବନରେ ବହୁତ କଷ୍ଟ ପାଇଥାଏ। 13 ସକାଳ ସନ୍ଧ୍ୟାରେ ସେଜ ଛାଡ଼ିକି ଶୋଇବା ଉଚିତ, ଏହାଦ୍ୱାରା ଭଲ ନିଦ ଆସିଥାଏ ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧୁର ହୋଇଥାଏ। 14 ଘରେ ଶୁଆ କେବେ ବି ପାଳନ୍ତୁ ନାହିଁ, ଏହାଦ୍ୱାରା ସେ ଘରର କେହି ଜଣେ ସଦସ୍ୟ ପୀଡ଼ିତ ହୋଇଥାଏ, କିଛି ଗୋଟେ ବନ୍ଧନରେ ପଡ଼ି କଷ୍ଟ ପାଇଥାଏ। 15 ରୋଷେଇ ଘର ଯେତିକି ସଫା ରହିବ, ଧନ ସେତିକି ଆସିବ, ଘରେ କେବେ ବି ଅନ୍ନର କମି ରହିବ ନାହିଁ। 16 ମାସରେ ଯେବେ ଦରମା ପାଇବେ, ସେହି ଦରମାରେ କିଛି ଟଙ୍କା ନିଜ ମାତା ପିତାଙ୍କୁ ଦେଲେ ଧନ କମାଇବାର ବାଟ ଅନେକ ମିଳିବ। 17 ସନ୍ଧ୍ୟାବେଳେ ସଞ୍ଜ ଦୀପ ଦେଇକି ଅନ୍ୟ କାହା ଘରକୁ ଯାଆନ୍ତୁ ନାହିଁ, ନଚେତ୍ ଧନର ଅସୁବିଧା ଦେଖା ଦେଇଥାଏ। 18 ଜୀବନରେ ପୁରୁଣା କଥାକୁ ଭୁଲିଯିବା ଭଲ, କାରଣ ସେଇଟା ଆଖିର ଲୁହ ଆଉ ଦୁଃଖ ଦେଇଥାଏ। 19ରେ ହାତରେ ନଖ କେବେ ବଢ଼ିବାକୁ ଦିଅନ୍ତୁ ନାହିଁ, ଏହାଦ୍ୱାରା କେତୁଙ୍କ ପ୍ରଭାବ ପଡ଼ିଥାଏ। ଚାକିରିରେ ବାଧା, ଜୀବନରେ ଖୁସିରେ ବାଧା ଉତ୍ପନ୍ନ ହୋଇଥାଏ। 20ରେ ନିଜ ଘର ଭିତରେ ସବୁଜ ରଙ୍ଗର ଗଛ ମଲାରେ ଲଗାନ୍ତୁ, ବିଜନେସ୍ ଭଲ ଚାଲିବ, ଟଙ୍କା ରୋଜଗାର ଭଲରେ ହେବ। 21 ସୁନ୍ଦର ବର ପାଇବା ପାଇଁ 16 ସୋମବାର ବ୍ରତ ପାଳନ କରନ୍ତୁ, ଶୀଘ୍ର ବିବାହ ହେବ। 22 ସୁନ୍ଦର ସ୍ତ୍ରୀ ପାଇବା ପାଇଁ ରାଧାକୃଷ୍ଣ ମନ୍ଦିର ଯିବା ଆରମ୍ଭ କରିଦିଅନ୍ତୁ। 23 ସନ୍ତାନ ସୁଖ ପାଇଁ କଦଳୀ ଗଛରେ ପୂଜା କଲେ ଉତ୍ତମ ସନ୍ତାନ ମିଳିଥାଏ ଏବଂ ସନ୍ତାନକୁ ନେଇ ଯାହା ଦୋଷ ଥିଲେ କଟିଯିବ। 24 ସକାଳୁ ଉଠିବା ମାତ୍ରେ ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଉଠିବା ଦିନଟି ଶୁଭରେ କଟିଯାଏ। 25 ଘରେ ବାସନ ମାଜିବା ବେଳେ ଶବ୍ଦ ଯେମିତି ହେବନି, ଧ୍ୟାନ ଦିଅନ୍ତୁ, ବାସନରେ ବେଶୀ ସାଉଣ୍ଡ ହେଲେ ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଜୟ ଜଗନ୍ନାଥ।